हेलो एवरीवन, वेलकम टू सिविल सर्विस कर्नर। आज डिस्कशन आम स्टार्ट करिबा डिस्कशन 26 जनवरी 2024। आज है डेली आंसर राइटिंग 2.0 रो डे टू। डे टू आम डिस्कस करिबा हेरिटेज एंड कल्चर ऑफ ओडिशा। सेथिरे जो टॉपिक्स अच्छी देख, टेम्पल आर्किटेक्चर ऑफ ओडिशा, सोशियो कल्चरल डेवलपमेंट इन ओडिशा, भक्ति मूवमेंट इन ओडिशा एंड इट्स इंपैक्ट ऑन द सोसाइटी ऑफ ओडिशा, देन इवोल्यूशन एंड ग्रोथ ऑफ ओडिया लैंग्वेज एंड लिटरेचर एंड डेवलपमेंट ऑफ ओडिया लिटरेचर, देन रीजनल ट्रेडिशन ऑफ ओडिशा फेस्टिवल। प्रीवियसली आम डे वन डिस्कस करते, डे वन आम देखी इंडियान कल्चर डिफरेंट आस्पेक्ट गुड़ाक आम देखी। मुझे ऑलरेडी जो ग्रुप तुम मैं पेड ग्रुप रही से ग्रुप रेस्पेक्टिव टॉपिक सब मुझे ये भी सेमती ये टॉपिक तो ऑलरेडी से थेम गुड़ाक नहीं अच्छे, तेणु स्पेशल टॉपिक दरकार नहीं, किंतु ये जिते बड़े लिखी टेम्पल आर्किटेक्चर ऑफ ओडिशा। टेम्पल आर्किटेक्चर ऑफ ओडिशा रे आमे को को जिनस गुड़ा को फोकस करिया दरकार। फास्ट आम फोकस करिया दरकार जे टेम्पल आर्किटेक्चर केमती ओरिजिन केमती हेतला, ओके ओरिजिन केबे हेतला बा एमर्ज केबे हेतला, तो एमर्ज हेकि तार केमती ग्रोथ हेछि ताको आमे गोटे पार्ट रे जानिबा दरकार। तापरे आउ गोटे जिनस इम्पोर्टेन्ट कौन ना फीचर ऑफ टेम्पल आर्किटेक्चर ऑफ ओडिशा। आमर ओडिशा रो जो टेम्पल आर्किटेक्चर अछि तार कैरेक्टरिस्टिक्स आमे जानिथिबा दरकार। तो क्वेश्चन्स जदि आसिबो फीचर को नहींक क्वेश्चन आसो से बेसिकली तार जो कंपोनेंट रही टेम्पल कंपोनेंट से सब क्वेश्चन आसो किंबा ग्रोथ ऑफ टेम्पल आर्किटेक्चर आसो ग्रोथ एंड डेवलपमेंट फास्ट फेज रे केमती डेवलपमेंट होता मेच्योर फेज को केमती आसला। तापर आउ किसी टाइप क्वेश्चन आसो जोटा कि टेम्पल टाइप मानने किसी मानते इंडिविजुआल टेम्पल को लेकिन क्वेश्चन आसो जमी जगन्नाथ टेम्पल विषय लेख बा तार टेम्पल कम्प्लेक्स विषय लेख। तो डिफरेंट डिफरेंट क्वेश्चन भी आसीच्छे ऑलरेडी से जिनस गुड़ाक नहीं कि तो यही थेम आम टेम्पल आर्किटेक्चर को ऑफ ओडिशा को लेकिन यही तीन टा टाइप क्वेश्चन आम एक्सपेक्ट कर। देन सोशियो कल्चरल डेवलपमेंट इन ओडिशा, से सोशियो कल्चरल जो डेवलपमेंट जो है तो बेसिकली डिफरेंट डिफरेंट मूवमेंट होती ब्राह्म समाज ऑफ ओडिशा, भक्ति मूवमेंट इन ओडिशा, तो डिफरेंट डिफरेंट जो सोशियो कल्चरल डेवलपमेंट है मैंने खाली मूवमेंट नुह मैंने आम सोशल सोशियो कल्चरल खाली मूवमेंट नुह से डेवलपमेंट लिखी। तेणु डेवलपमेंट पार्ट रे तुम्हारे अलग आस्पेक्ट गुड़ा भी रही है जमी तुम देखि तुम ओडिशा इयर बुक रे जो अच्छी ताकु नहीं क्वेश्चन भी मुझे पचार सोशियो कल्चरल डेवलपमेंट तुम रिलीजन पार्ट टाक भी ये आम रिलेट कर तो एमती कि डिफरेंट डिफरेंट आस्पेक्ट को लेकिन तुम सोशियो कल्चरल डेवलपमेंट आसव जमी महिमा धर्म। तापर भक्ति मोमेंट, भक्ति मोमेंट भी सही पार्ट रे रहिबो किंतु एटा इंडिविजुअल दिया हिची कोन पने भक्ति मोमेंट रो सिग्निफिकेंट कंट्रीब्यूशन रहिची ओडिसा रे तारो सोसाइटी रो इंपैक्ट कोन पडिची सोसाइटी रे भक्ति मोमेंट रो एक्चुअल इंपैक्ट कोन पडिची तमे जानिथिबा दरकार ताकु नेकी क्वेश्चंस आसीबार चांस रहिची। देन इवोल्यूशन एंड ग्रोथ ऑफ ओडिया लैंग्वेज एंड लिटरेचर, फास्ट केमती ओडिया लैंग्वेज और लिटरेचर केमती इवोल्यूशन हिची तापर ओडिया लिटरेचर रो डेवलपमेंट केमती हिची तो इवोल्यूशन आउ ग्रोथ सहित केमती डेवलपमेंट होती ताकि नहीं 15 मार्क क्वेश्चन आसो कि इंडिविजुअली क्वेश्चन पचार इवोल्यूशन एंड ग्रोथ ऑफ ओडिया लैंग्वेज एंड लिटरेचर। सेमती रीजनल ट्रेडिशन ऑफ ओडिशा फेस्टिवल्स, तो बेसिकली रीजनल ट्रेडिशन ऑफ ओडिशा जो आम देखुचे डिफरेंट फेस्टिवल जमी नुआखाई रज मकर यही सब मेजर मेजर फेस्टिवल गुड़ाक तुम्हें जानवा दरकार, ओके सो ताकि नहीं आम क्वेश्चन पचारूँ। आज क्वेश्चन थिला फर्स्ट क्वेश्चन थिला मुक्तेश्वर टेम्पल इज ए यूनिक वन इन द फील्ड ऑफ ओडिशा टेम्पल आर्किटेक्चर एक्सप्लेन इट्स फीचर, ठीक अच्छे क्वेश्चन लिखि पारिबो जदि मुक्तेश्वर टेम्पल विषय जानिछ। देन ओडिशा हाज बीन मोस्ट डाइवर्स स्टेट विथ हिस्टोरिकल अकाउंट्स ऑफ डिफरेंट रिलीजन हैविंग ओरिजिनेटेड एंड फ्रिज्ड हेयर इन दिस कंटेक्स्ट डिस्कस अबाउट जैनिज्म इन ओडिशा। तो रिलीजन माने ओडिशा रे जो डिफरेंट डिफरेंट रिलीजन केमती आसीथिला एमर्ज कला आ तारो केमती अलग आड़े प्रमोशन है से सब जिनस तुम जान। तो ये जैनिज्म को लेकिन क्वेश्चन आन थर्ड क्वेश्चन डिस्कस द फैक्टर रेस्पॉन्सिबल फॉर इमरजेंस एंड स्प्रेड ऑफ भक्ति मोमेंट इन ओडिशा। ये एक्चुअली इन ओडिशा आसवा कथा तो ओडिशा को लेकिन क्वेश्चन टी रंग अच्छे तो से करेक्ट कर। देन नेक्स्ट है राइट ए नोट ऑन चकुलिया पंडा, चकुलिया पंडा विषय तुम लिख दरकार से तुम सोशियो कल्चरल मोमेंट भितर भी आसो। देन हाइलाइट द फैक्टर रेस्पॉन्सिबल फॉर सोशियो कल्चरल चेंजेस इन ओडिशा इन 19th century। 19th century जमी आम इंडिया इंडियान लेवल इंडिया जो सोशियो कल्चरल डेवलपमेंट होता
ଏଇଥିରେ ସେମିତି କ'ଣ କ'ଣ ଚେଞ୍ଜେସ୍ ହେଇଛି ତାକୁ ଏଇଠି ତୁମକୁ ଲେଖିବା ପାଇଁ ପଡ଼ିବ। ଦେନ୍ ଛଅରେ ଦେଖ ଲେଖା ହେଇଛି, ରାଇଟ୍ ଏ ନୋଟ୍ ଅନ୍ ଗ୍ରୋଥ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର୍ ଇନ୍ ଓଡ଼ିଶା, ମାନେ ଟେମ୍ପଲ୍ ଆର୍କିଟେକ୍ଚର୍ କେମିତି ଗ୍ରୋଥ୍ ହେଇଛି, କେଉଁ କେଉଁ ଫେଜ୍କୁ ନେଇକି ଆସିଛି ତାକୁ ଆନ୍ସର୍ ଲେଖିବ। ଦେନ୍ ମେକ୍ ଆନ୍ ଆସେସ୍ମେଣ୍ଟ ରିଗାର୍ଡିଂ ଷ୍ଟ୍ରକ୍ଚର୍ ଅଫ୍ ଜଗନ୍ନାଥ ଟେମ୍ପଲ୍ ଏଣ୍ଡ ଟେମ୍ପଲ୍ କମ୍ପ୍ଲେକ୍ସ। ତମର ଜଗନ୍ନାଥ ଟେମ୍ପଲ୍, ଆମର ଆମେ ଜାଣିଛେ ଯେ ଜଗନ୍ନାଥ ଟେମ୍ପଲ୍ ଅଛି, ତାର ଫିଚର୍ ଆମେ ଜାଣିଥିବା ଓଭରାଲି, କିନ୍ତୁ ଟେମ୍ପଲ୍ କମ୍ପ୍ଲେକ୍ସ ମାନେ ଟେମ୍ପଲ୍ କମ୍ପ୍ଲେକ୍ସରେ ଯେମିତି ଆମେ ଦେଖୁଛେ ଚାରିଟା ଦ୍ୱାର ଅଛି, ସେ ଦ୍ୱାରମାନଙ୍କର ନାଁ କ'ଣ, 22 ପାହାଚ, ଏଇସବୁ କମ୍ପୋନେଣ୍ଟ ଗୁଡ଼ାକୁ ଆମକୁ ମେନସନ୍ କରିବା ପାଇଁ ପଡ଼ିବ ଆପାର୍ଟ ଫ୍ରମ୍ ଦ ଷ୍ଟ୍ରକ୍ଚର୍ ଅଫ୍ ଦ ଜଗନ୍ନାଥ ଟେମ୍ପଲ୍। ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, ବ୍ରିଫ୍ଲି ଡିସ୍କସ୍ ଆବାଉଟ୍ କମ୍ପୋନେଣ୍ଟ ଅଫ୍ ଟେମ୍ପଲ୍ ଅଫ୍ ଓଡ଼ିଶା ଇନ୍ ଡିଟେଲ୍, ମାନେ କେଉଁ କେଉଁ ଜିନିଷ ଗୁଡ଼ାକୁ ନେଇକି ଟେମ୍ପଲ୍ ଗଠିତ ହେଇଛି ତାକୁ ନେଇକି ଡିଟେଲରେ ଆମକୁ ଡିସ୍କସ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର ଓଡ଼ିଆ ଲାଙ୍ଗୁଏଜ୍, ଫ୍ରମ୍ ଦ ଓରିଜିନ୍ ଟୁ ଗେଟିଂ ଦ କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍, ଓଡ଼ିଆ ଲାଙ୍ଗୁଏଜ୍ କେମ୍ ଏକ୍ରସ୍ ମେନି ଫେଜେସ୍, ଡିସ୍କସ୍ ଇନ୍ ବ୍ରିଫ୍। ତ ଓଡ଼ିଆ ଲାଙ୍ଗୁଏଜ୍ର ଯେଉଁ ଡେଭଲପମେଣ୍ଟ ହେଇଛି ଷ୍ଟାର୍ଟିଂ ଫ୍ରମ୍ ଗଙ୍ଗ ଡାଇନାଷ୍ଟି, ସେଇଠୁ ତମେ ରିଲେଟ୍ କରିପାରିବ ଏବେ ଯାଏଁ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି, ଓକେ, ଡିଫରେଣ୍ଟ ଫେଜ୍ରେ ଡେଭଲପମେଣ୍ଟ ହେଇଛି, ତ ସେଇଟା ତୁମକୁ ଲେଖିବା ପାଇଁ ପଡ଼ିବ। ଦେନ୍ ପିପୁଲ୍ ଅଫ୍ ଓଡ଼ିଶା ଅବଜର୍ଭ 13 ଫେଷ୍ଟିଭାଲ୍ ଇନ୍ 12 ମନ୍ଥ ଇନ୍ ଏ ଇୟର୍, ଏଲାବୋରେଟ୍, ମାନେ ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି, ତ ଏଲାବୋରେଟ୍ କର। ତ ଏଇଠି ଯେଉଁ 12 ମାସରେ 13 ପର୍ବ, ମାନେ ଏମିତି ନୁହଁ, ଭାବନି ଯେ 13ଟା ହିଁ ପର୍ବ ଅଛି ଓଡ଼ିଶାରେ, ଏଇଟା ଗୋଟେ ଜଷ୍ଟ ମାନେ କହିବା ଟାଇପ୍ର, ମାନେ 12 ମାସରେ 13 ପର୍ବ, ମାନେ ସବୁ ମାସରେ କିଛି ନା କିଛି ପର୍ବ ପଡ଼ିଥାଏ ବୋଲି ସେ କହୁଛନ୍ତି, ଓକେ। ତ ଏଇ ଜିନିଷକୁ ନେଇକି ଡିଫରେଣ୍ଟ ଫେଷ୍ଟିଭାଲ୍ ଯେଉଁ ଅଛି ତାକୁ ନେଇକି ଏଲାବୋରେଟ୍ କରିବ। ତ ସେଇ ଅନୁସାରେ ଆନ୍ସର୍ ଏଇଠି ଲେଖିଛି ଜଣେ ଷ୍ଟୁଡେଣ୍ଟ, ତ ତାକୁ ଆମେ ଡିସ୍କସ୍ କରିଦେବା ଓଭରାଲି। ତ ତମର ଯେଉଁ ଆନ୍ସର୍ ରାଇଟିଂ ଯେତେବେଳେ ତମେ କରୁଛ, ଏଠି ଅଲରେଡ଼ି ତମର ଯଦି UPSC ପାଟର୍ନ ଏକ୍ଜାମ୍ ହେଉଛି ତାହେଲେ କୋଶ୍ଚିନ୍ ମିଳିଥିବ, ତ କୋଶ୍ଚିନ୍କୁ ବେସ୍ କରିକି ଏଠି ଲେଖିବା ପାଇଁ ଟ୍ରାଏ କରିବ। କୋଶ୍ଚିନ୍କୁ ବେସ୍ କରିକି ମାନେ ଏମିତି ହେଇକି ଥିବ କୋଶ୍ଚିନ୍ଟା, ଏଠି କୋଶ୍ଚିନ୍ ଲେଖା ହେଇଥିବ, ସେଇ ଅନୁସାରେ ତମେ ଲେଖିବ। ଏଠି କୋଶ୍ଚିନ୍ ପାଇଁ ଗୋଟେ ନମ୍ବର ଦେଇଦେବ, ଏଇ କୋଶ୍ଚିନ୍ଟା ନମ୍ବରଟା 8 ରହିବ, ତାପରେ ଆନ୍ସର୍ଟା 8 ଲେଖିବ, ମାନେ ମାର୍ଜିନ୍ ବାହାରକୁ ଆଉ କିଛି ରହିବନି, ମାର୍ଜିନ୍ ବାହାରକୁ ରହିଲା ମାନେ ମାଇନସ୍ ମାର୍କିଂ ହେବାର ଚାନ୍ସେସ୍ ରହିଛି। ତ ଏଠି କ୍ୱେଶ୍ଚନ୍ ଯେଉଁ ଲେଖିଛି ଫାର୍ଷ୍ଟ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ, ରାଇଟ୍ ଏ ନୋଟ୍ ଅନ୍ ଗ୍ରୋଥ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର୍ ଅଫ୍ ଓଡ଼ିଶା। ତ ଟେମ୍ପଲ୍ ଆର୍କିଟେକ୍ଚର୍ ଅଫ୍ ଓଡ଼ିଶା ଯେଉଁ ଅଛି, ଏଠି ସେ କ'ଣ କରିଛି, ଏଠି କ୍ୱେଶ୍ଚନ୍ କ'ଣ ପଚାରିଛି, ଗ୍ରୋଥ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର୍, ବଟ୍ ଏଠି ସେ କ'ଣ କରିଛି, ପୁରା ଫିଚର୍ଟାକୁ ମେନସନ୍ କରିଛି, ଯେଉଁଥିପାଇଁ ଆନ୍ସର୍ ହିଁ ଭୁଲ ହେଇଯାଉଛି। ତେଣୁ ତୁମକୁ ଦେଖିବା ପାଇଁ ପଡ଼ିବ ଯେ କ୍ୱେଶ୍ଚନ୍ କ'ଣ ପଚାରିଛି, ସେ ତ ଗ୍ରୋଥ୍ ପଚାରିଛି, ତେଣୁ ଗ୍ରୋଥ୍ ପଚାରିଛି ମାନେ, ତ କ୍ୱେଶ୍ଚନ୍ କ'ଣ ପଚାରିଛି ତାକୁ ଦେଇକି ଦେଖିକି ତୁମକୁ ଆନ୍ସର୍ ଲେଖିବା ପାଇଁ ପଡ଼ିବ। ତେଣୁ ଏଇଟା ଆମେ କ୍ୱେଶ୍ଚନ୍ ହିଁ ଆମେ ଡିସ୍କସ୍ ହିଁ କରିପାରିବାନି, ଓକେ। ତାହେଲେ ଦେଖ ପୁରା କମ୍ପୋନେଣ୍ଟ ପାର୍ଟଟାକୁ ସେ ଲେଖିଛି, ଦେଖିବା 7 ନମ୍ବର କ'ଣ ଲେଖିଛି, ଏବଂ ଅଲ୍ ଦ ଟେମ୍ପଲ୍ ବିଲ୍ଟ ଡ୍ୟୁରିଂ ଦ ଏଜ୍ ପିରିୟଡ୍ ଜଗନ୍ନାଥ ଟେମ୍ପଲ୍ ଡିଜର୍ଭ କମେଣ୍ଡେସନ୍, ଦ କନଷ୍ଟ୍ରକ୍ସନ୍ ଅଫ୍ ଦ ଟେମ୍ପଲ୍ ୱାଜ୍ କମ୍ପ୍ଲିଟେଡ୍ ମୋଷ୍ଟ ପ୍ରବାବ୍ଲି ବାଇ ଅନଙ୍ଗ ଭୀମଦେବ 3। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ମେକ୍ ଆନ୍ ଆସେସ୍ମେଣ୍ଟ ରିଗାର୍ଡିଂ ଷ୍ଟ୍ରକ୍ଚର୍ ଅଫ୍ ଜଗନ୍ନାଥ ଟେମ୍ପଲ୍ ଏଣ୍ଡ ଟେମ୍ପଲ୍ କମ୍ପ୍ଲେକ୍ସ। ତ ସେ ଜଗନ୍ନାଥ ଟେମ୍ପଲ୍କୁ ନେଇକି ଇଣ୍ଟ୍ରୋଡକ୍ସନ୍ ଲେଖିଛି, ତ ଇଣ୍ଟ୍ରୋଡକ୍ସନ୍ ଓଭରାଲି ଠିକ୍ ଅଛି। ଆସେସ୍ମେଣ୍ଟ ଅଫ୍ ଟେମ୍ପଲ୍ ଷ୍ଟ୍ରକ୍ଚର୍ ଏଣ୍ଡ କମ୍ପ୍ଲେକ୍ସ, ତ ଟେମ୍ପଲ୍ ଷ୍ଟ୍ରକ୍ଚର୍ ଦେଖ ସେ ବଢ଼ିଆ ସେ ମେନସନ୍ କରିଛି, ଷ୍ଟ୍ରକ୍ଚର୍ ଅଫ୍ ଏଠି ଆକ୍ଚୁଆଲି ମାନେ ପିକ୍ଟୋରିକାଲ୍ ରିପ୍ରେଜେଣ୍ଟେସନ୍ ଯଦି ହେଇଥାନ୍ତା ଆଉ ବଢ଼ିଆ ହେଇଥାନ୍ତା। ଫାର୍ଷ୍ଟ ଯେମିତି ବିମାନ ଅଛି, ବିମାନ ତଳେ ଗର୍ଭଗୃହ ଅଛି, ତାପରେ ଜଗମୋହନ, ନାଟ ମଣ୍ଡପ, ଭୋଗ ମଣ୍ଡପ, ଠିକ୍ ଅଛି, ତାପରେ ବିମାନ, ନାଟ ମନ୍ଦିର, ତାପରେ ନାଟ ମନ୍ଦିରକୁ ସେ ଏକ୍ସପ୍ଲେନ୍ କରିଛି, ପିରାମିଡ୍ ଷ୍ଟ୍ରକ୍ଚର୍ ଏତିକି, ତାପରେ ଅରୁଣ ସ୍ତମ୍ଭ, ଗେଟୱେ ଯେଉଁ ଅଛି, ଗେଟୱେ ମାନଙ୍କୁ ବି ଏଇଠି ମେନସନ୍ କରିଛି, ତାପରେ 22 ପାହାଚ, ତ 22 ପାହାଚ, ହଁ, ଅରୁଣ ସ୍ତମ୍ଭ, 22 ପାହାଚ, ମାନେ ତମେ ଯେତେବେଳେ ଏଣ୍ଟ୍ରି କରିବ ତା ପୂର୍ବରୁ ଏଇଗୁଡ଼ା ଲେଖିଦେବ, ସୋ ଦ୍ୟାଟ୍ ବେଟର୍, ମାନେ ତମେ ଯେତେବେଳେ ସିମ୍ପଲି ଯେତେବେଳେ ଏବେ ଟେମ୍ପଲ୍କୁ ଯାଉଛ, ଷ୍ଟାର୍ଟିଂରୁ କ'ଣ ଦେଖୁଛ ସେଇ ହିସାବରେ ତମେ ଯଦି ଲେଖିଦେବ, ଏଠି ବେସିକାଲି କ'ଣ ଟେମ୍ପଲ୍ର ଷ୍ଟ୍ରକ୍ଚର୍ଟା ଲେଖିଲ, ତାପରେ ତମେ କମ୍ପ୍ଲେକ୍ସଟାର କମ୍ପ୍ଲେକ୍ସ ପାର୍ଟଟାକୁ ସେପାରେଟ୍ ଲେଖିବ। ତ ଏମିତି ହେଇକି ଏଇ ପଏଣ୍ଟ ଗୁଡ଼ାକୁ ଲେଖିବ, ଏଇ ପଏଣ୍ଟ ଗୁଡ଼ାକ ବଢ଼ିଆ ଅଛି। ରିସେଣ୍ଟଲି ଇମ୍ପ୍ଲିମେଣ୍ଟେଡ୍ ଉପରେ କ'ଣ, ରିସେଣ୍ଟଲି ଇମ୍ପ୍ଲିମେଣ୍ଟେଡ୍ ଉପରେ ଉପରିକ୍ରମ ପ୍ରୋଜେକ୍ଟ କ'ଣ, ମାନେ ଗ୍ରାମାଟିକାଲି ଇନକରେକ୍ଟ ହେଉଛି, ତ ୟାକୁ ନେଇକି ତୁମକୁ ୱାର୍କ କରିବା ପାଇଁ ପଡ଼ିବ, ବହୁତ ବଢ଼ିଆ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଇଭେନ୍ ଇଟ୍ ଇଜ୍ ଟୁ ବି ନୋଟେଡ୍ ଦ୍ୟାଟ୍ ଚିଫ୍ ମିନିଷ୍ଟର୍ସ ଅଫ୍ ଓଡ଼ିଶା, ଚିଫ୍ ମିନିଷ୍ଟର୍ ନବୀନ ପଟ୍ଟନାୟକ
ରିସେଣ୍ଟଲି ଇନାଗୁରେଟେଡ୍, ଓକେ ସେଇ ହିସାବରେ ଲେଖିବ। ତାପରେ ନଅ ନମ୍ବର କ୍ୱେଶ୍ଚିନ୍, ନଅ ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, ଫ୍ରମ୍ ଦ ଅରିଜିନ୍ ଟୁ ଗେଟିଂ ଦ କ୍ଲାସିକାଲ ଲାଙ୍ଗୁଏଜ୍ ଷ୍ଟାଟସ୍, ଓଡ଼ିଆ ଲାଙ୍ଗୁଏଜ୍ କେମ୍ ଏକ୍ରସ୍ ମେନି ଫେଜେସ୍, ଡିସ୍କସ୍। ତ ଓଡ଼ିଆ ଲାଙ୍ଗୁଏଜ୍ର ଇଭଲ୍ୟୁସନ୍କୁ ନେଇକି କ୍ୱେଶ୍ଚିନ୍ସ ଆସିଛି, ତ ଇଭଲ୍ୟୁସନ୍କୁ ନେଇକି ତମେ ଜାଣିଥିବା ଦରକାର। ତ ଏ ପାର୍ଟଟା ବଢ଼ିଆ ଅଛି, ଓଡ଼ିଆ ଇଜ୍ ଦ ସିକ୍ସଥ କ୍ଲାସିକାଲ ଲାଙ୍ଗୁଏଜ୍ ଏବଂ ଦ 22 କ୍ଲାସିକାଲ ଲାଙ୍ଗୁଏଜ୍ ଅଫ୍ ଆନ୍ କନଷ୍ଟିଚ୍ୟୁସନ୍ ହୁଇଚ୍ ଆଡେଡ୍ ଇନ୍ 8th ସ୍କେଡ୍ୟୁଲ୍, ଏଇଟା 8th ସ୍କେଡ୍ୟୁଲ୍ ସ୍କେଡ୍ୟୁଲ୍ ନୁହଁ। ଦେନ୍ ପ୍ରେଜେଣ୍ଟ ପିରିୟଡ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଇଜ୍ ରେଜଲ୍ଟ ଅଫ୍ କଣ୍ଟିନ୍ୟୁଡ୍ ଇଭାଲୁଏସନ୍ ଏଣ୍ଡ କ'ଣ ଓଲ୍ଡ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍, ଓଲ୍ଡ ଓଡ଼ିଆ, ମେଡିଭାଲ୍ ଇଣ୍ଡିଆ, ମଡର୍ନ ଇଣ୍ଡିଆ। ତ ଓଲ୍ଡ ଇଣ୍ଡିଆ ଯେଉଁ ଓଡ଼ିଆ ଅଛି 15th century, 16th, 19th। ତାପରେ ଡିଫରେଣ୍ଟ ଫେଜେସ୍ ଅଫ୍ ଗ୍ରୋଥ୍ ଏଠି ଲେଖିଛି ସାରଳା ଯୁଗ, ସାରଳା ଯୁଗରୁ ଷ୍ଟାର୍ଟ ହେଇଛି ବେସିକାଲି, ତ ଯେତେବେଳେ ମହାଭାରତ ଲେଖିଥିଲେ ସେଇଠୁ ହିଁ ଷ୍ଟାର୍ଟ ହେଇଛି କହିପାରିବା। ତ ସାରଳା ଦାସକୁ ଆଦିକବି କୁହାଯାଏ, ଲିଟରେରୀ ୱାର୍କ ଏଇସବୁ ହେଇଛି ଓଡ଼ିଆ ଭାଗବତ, ଚଣ୍ଡୀ ପୁରାଣ, ବିଲାଙ୍କ ରାମାୟଣ, ତାପରେ ଏଜ୍ ଅଫ୍ ପଞ୍ଚସଖା, ପଞ୍ଚସଖା ମାନଙ୍କର ନେମ୍ ମେନସନ୍ ହେଇଛି ବଢ଼ିଆ। ଦେନ୍ ରୀତି ଯୁଗ, ତାପରେ ମଡର୍ଣ୍ଣ ଏଜ୍, ଏମିତି ହେଇକି ସେ କମ୍ପ୍ଲିଟ୍ କରିଛି। ତ ଏଇଟା ଠିକ୍ ଠାକ୍ ଅଛି, ଯଦି ଆମେ ଆନ୍ସାର୍କୁ ଇଭାଲୁଏଟ୍ କରିବା ତ ଏହାର ଆନ୍ସାର୍ ଠିକ୍ ଅଛି। କେମ୍ ଏକ୍ରସ୍ ମେନି ଫେଜେସ୍ ଡିସ୍କସ୍ ଇନ୍, ବଟ୍ ସେଠି ଯେଉଁ ମଝିରେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଥିଲା ଓଡ଼ିଆ ଓଡ଼ିଆ ଲାଙ୍ଗୁଏଜ୍, ସେଇଟାକୁ ଜଷ୍ଟ ଖାଲି ତମେ ମେନସନ୍ କରିପାରିବ, ଯେହେତୁ ଏଇଟା 15 ମାର୍କ, ୟୁ କ୍ୟାନ୍ ମେନସନ୍ ଦ୍ୟାଟ୍। ଦେନ୍ 10 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ପିପୁଲ୍ ଅଫ୍ ଓଡ଼ିଶା ଅବଜର୍ଭ 13 ଫେଷ୍ଟିଭାଲ୍ ଇନ୍ 12 ମନ୍ଥ ଇନ୍ ଏ ଇୟର୍। ତ ଏଇଟା ଇଜି କ୍ୱେଶ୍ଚିନ୍, ତ ଯେକୌଣସି କ୍ୱେଶ୍ଚିନ୍ ତମେ ଲେଖିପାରିବ ଏଠି, ତ ଇଏ ଲେଖିନି ବୋଧେ, ତାକୁ ଜଷ୍ଟ ଛାଡ଼ି ଦେଇଛି। ତ ଏଟଲିଷ୍ଟ ତମେ 5-6ଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍କୁ ନେଇକି ଯେଉଁ ଫେଷ୍ଟିଭାଲ୍ ରହୁଛି ସେଗୁଡ଼ାକୁ ଲେଖିପାରିବ। ସେକ୍ସନ୍ ଏ ରେ ଯେଉଁ କ୍ୱେଶ୍ଚିନ୍ସ ଅଛି, ସେକ୍ସନ୍ ଏ ରେ କ୍ୱେଶ୍ଚିନ୍ କ'ଣ, ଫାର୍ଷ୍ଟ ନା, ମୁକ୍ତେଶ୍ୱର ଟେମ୍ପୁଲ୍ ଇଜ୍ ଏ ୟୁନିକ୍ ୱାନ୍ ଇନ୍ ଦ ଫିଲ୍ଡ ଅଫ୍ ଓଡ଼ିଶା ଟେମ୍ପୁଲ୍ ଆର୍କିଟେକ୍ଚର୍। ତ ମୁକ୍ତେଶ୍ୱର ଟେମ୍ପୁଲ୍କୁ ନେଇକି କ୍ୱେଶ୍ଚିନ୍ସ ଆସିଛି, ମୁକ୍ତେଶ୍ୱର ଟେମ୍ପୁଲ୍ ଇଜ୍ ଏ ନଟ୍ କ'ଣ ଏଇଟା ନୋଭେଲିଟି ଇନ୍ ଦ ଫିଲ୍ଡ ଅଫ୍ କଳିଙ୍ଗ ଟେମ୍ପୁଲ୍ ଆର୍କିଟେକ୍ଚର୍, ଇଟ୍ ୱାଜ୍ ବିଲ୍ଟ ଡ୍ୟୁରିଙ୍ଗ 966 ବାଇ ସୋମବଂଶୀ କିଙ୍ଗ ୟଜାତି ୱାନ୍, ଦ ବାଲାନ୍ସଡ୍ ଆସାଇନ୍ ଗେଭ୍ ଇଟ୍ ଏ ଗ୍ରାଣ୍ଡାଇଜ୍ ଲୁକ୍। ତାପରେ ଫିଚର୍ ଅଫ୍ ମୁକ୍ତେଶ୍ୱର ଟେମ୍ପୁଲ୍, ତ ଏଠି ଠିକ୍ ଅଛି, ଟେମ୍ପୁଲ୍ର ଯେଉଁ ଷ୍ଟ୍ରକ୍ଚର୍ଟାକୁ ତମେ ଯଦି ଡ୍ର କରୁଛ ଦ୍ୟାଟ୍ ୱିଲ୍ ବେଟର୍। ତମେ ତ ଏଠି ମେନସନ୍ କରୁଛ ଯେ କେଉଁ ଷ୍ଟାଇଲ୍ ଦେଇଛି, କେଉଁ ଷ୍ଟ୍ରକ୍ଚର୍, ଏଇ ଷ୍ଟ୍ରକ୍ଚର୍ ପାର୍ଟରେ ଛୋଟ ଡାଇଗ୍ରାମ୍ଟେ ଯଦି ମେନସନ୍ କରିବ ଦ୍ୟାଟ୍ ୱିଲ୍ କମ୍ପ୍ଲିଟ୍ ଦ ଆନ୍ସର୍, ଓକେ। ତ ଆର୍କିଟେକ୍ଚରାଲ୍ ଷ୍ଟାଇଲ୍ରେ ଲେଖିଛି, ହାଇଲାଇଟେଡ୍ ଦ କଲିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପୁଲ୍ ଆର୍କିଟେକ୍ଚର୍ କ୍ୟାରେକ୍ଟରାଇଜ୍ଡ ବାଇ ଡିଷ୍ଟିଙ୍କ୍ ରିଜିନାଲ୍ ଫିଚର୍ ଷ୍ଟ୍ରକ୍ଚର୍, ରେଜ୍ ପ୍ଲାଟଫର୍ମରେ ତିଆରି ହେଇଛି, ପ୍ରମିନେଣ୍ଟ ଟାୱାର୍ ରହିଛି, ଖୁରା, କମ୍ଭ, ଫାଟ, ତାପରେ ବାରଣ୍ଡା, ଏସବୁ ଜିନିଷ ରହିଛି। ତ ଆମର ମଡ଼େଲ ଆନ୍ସର୍ ଯଦି ଆମେ ଦେଖିବା, ଏଠି ଦେଖ ମୁକ୍ତେଶ୍ୱର ଟେମ୍ପୁଲ୍ ଯେଉଁ ଅଛି, ମୁକ୍ତେଶ୍ୱର ଟେମ୍ପୁଲ୍ ଏଇଟା, ଏଇଟା ହେଲା ମୁକ୍ତେଶ୍ୱର ଟେମ୍ପୁଲ୍। ତ ଇଏ ଅପ୍ରାଇଜ୍ ପ୍ଲାଟଫର୍ମରେ ତିଆରି ହେଇଛି, ତ ଏହାର ଫିଚର୍ ଗୁଡ଼ାକ ଆମେ ମଡ଼େଲ ଆନ୍ସର୍ରେ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ସପୋଜ୍ ଯେଉଁମାନେ କଭର୍ କରିନାହାନ୍ତି ଆନ୍ସର୍ ଲେଖିବା ପାଇଁ ଡିଫିକଲ୍ଟି ଫେସ୍ କରୁଛନ୍ତି, ଏଇ ଯେଉଁ ମଡ଼େଲ ଆନ୍ସର୍ ଗୁଡ଼ା ବେସିକାଲି ବେନିଫିସିଆଲ୍ ହେବ ତାଙ୍କ ପାଇଁ। କ'ଣ ପାଇଁ ନା, କୁଇକ୍ଲି ଆମର ଜିନିଷ ଗୁଡ଼ା ରିଭିଜନ୍ ଦରକାର, ଆଉ ତ ଟାଇମ୍ ନାହିଁ ଆମେ ପଢ଼ିବା ପାଇଁ, ଆମେ ଯାହା ଆମେ ମାଇଣ୍ଡରେ ଯାହା ପୁରେଇ ପାରିବା ଏବେ, ଓକେ, ଆଉ ରିଭାଇଜ୍ କରିପାରିବା। ତାପରେ ଗେଟୱେକୁ ନେଇକି ଦେଇଛି ବ୍ୟୁଟିଫୁଲ୍ ତୋରଣ, ଏଠି ଯେଉଁ ଆମେ ଦେଖିଲେ ଦେଖ ବହୁତ ବଢ଼ିଆ ଗେଟୱେ ହେଇଛି। ତାପରେ ଟାଇମ୍ ସ୍ପାଇନ୍, ତାପରେ ଫାଇନ୍ କାର୍ଭ ଡୋର୍ୱେ ସ୍କଲ୍ପଚର୍, ଏମିତି ହେଇକି ଏଇସବୁ ଜିନିଷ ଗୁଡ଼ାକୁ ମେନସନ୍ କରିଛି। ସ୍କଲ୍ପଚର୍, ଷ୍ଟୋନ୍ ସ୍କଲ୍ପଚର୍ ରହିଛି। ତାପରେ ମୁକ୍ତେଶ୍ୱର ଟେମ୍ପୁଲ୍ ଅଫ୍ ଓଡ଼ିଶା ଏକ୍ସେମ୍ପ୍ଲିଫାଇ ରିଚ୍ ଟ୍ରାଡିସନ୍ ଅଫ୍ ଟେମ୍ପୁଲ୍ ଆର୍କିଟେକ୍ଚର୍ ଇନ୍ ଦ ରିଜନ୍, ଠିକ୍ ଅଛି। ବଟ୍ କିଛି ଗୋଟେ ଜିନିଷ ଲେଖିଥାନ୍ତ ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗିଥାନ୍ତା, ଯେତେବେଳେ କନକ୍ଲୁଜନ୍ ଦେଉଛ ତମକୁ ଏମିତି ଲାଗିବ କି ହଁ ଆକ୍ଚୁଆଲି ଆନ୍ସର୍ଟା ଲେଖିକି ତମକୁ ଦେଖିକି ଖୁସି ଲାଗିଲା, ବା ଆଉ ଯିଏ ଯେତେବେଳେ ପଢ଼ୁଥିବ ବଢ଼ିଆ ଲାଗିବ। ତ ଏଇଟା ବି ଠିକ୍ ଅଛି, ବଟ୍ ଆଉ ବଢ଼ିଆ ହେଇପାରିଥାନ୍ତା। ତାପରେ ନମ୍ବର 2, ଓଡ଼ିଶା ହାଜ୍ ବିନ୍ ଦ ମୋଷ୍ଟ ଡାଇଭର୍ସ ଷ୍ଟେଟ୍, କ୍ୱେଶ୍ଚିନ୍ ଦେଖିଦେବା ଆମେ, ଓଡ଼ିଶା ହାଜ୍ ବିନ୍ ଦ ମୋଷ୍ଟ ଡାଇଭର୍ସ ଷ୍ଟେଟ୍ ୱିଥ୍ ହିଷ୍ଟୋରିକାଲ ଆକାଉଣ୍ଟ ଅଫ୍ ଡିଫରେଣ୍ଟ ରିଲିଜନ୍ ହାଭିଂ ଅରିଜିନେଟେଡ୍ ଆଣ୍ଡ ଫ୍ରିଜ୍ଡ ହେୟର୍, ଇନ୍ ଦିସ୍ କଣ୍ଟେକ୍ସଟ ଡିସ୍କସ୍ ଆବାଉଟ୍ ଦ ଜୈନିଜିମ୍ ଇନ୍ ଓଡ଼ିଶା। ତ ଜୈନିଜିମ୍କୁ ନେଇକି କ୍ୱେଶ୍ଚିନ୍ସ ଆସିଛି, ତ ଓଡ଼ିଶା ହାଜ୍ ବିନ୍ ଦ ମୋଷ୍ଟ ଡାଇଭର୍ସ ଷ୍ଟେଟ୍ ୱିଥ୍ ହିଷ୍ଟୋରିକାଲ ଆକାଉଣ୍ଟ ଅଫ୍ ଡିଫରେଣ୍ଟ ରିଲିଜନ୍ ହାଭିଂ ଅରିଜିନେଟେଡ୍ ଆଣ୍ଡ ଫ୍ରିଜ୍ଡ ହେୟର୍ ଏମଙ୍ଗ୍ ଦ ପ୍ରପର୍ କଲ୍ଟ ଅର୍ ଏମଙ୍ଗ୍ ଦ ପପୁଲାର୍ କଲ୍ଟ ଆଜ୍ ଜୈନିଜିମ୍।
ଠିକ ଅଛି, ବଟ୍ ଜୈନି ଜିମ୍ କେବେଠୁ କୋଉଠୁ ଆମେ ଟ୍ରେସ୍ କରୁଛେ ଜୈନି ଜିମ୍ କୁ, ସେଇଟା ତମେ ଯଦି ମେନସନ୍ କରିବ ମାନେ ଓଡ଼ିଶାରେ ପର୍ଟିକୁଲାରଲି ଖାରବେଳଙ୍କ ପାଖରୁ, ସେଇଟାକୁ ତମେ ଏନି ଆଉ ତମକୁ ମେନସନ୍ କରିବାର ଅଛି। ତାପରେ ଫିଚର ଅଫ୍ ଜୈନି ଜିମ୍ ଇନ୍ ଓଡ଼ିଶା, ରକ୍ କଟ୍ କେଭ୍, ସ୍କାଟର୍ ତୀର୍ଥଙ୍କର, ସେଣ୍ଟ୍ରାଲାଇଜେସନ୍ ଅଫ୍ ଜୈନି ଜିମ୍, ରିଲିଜିଅନ୍ ଇଜ୍ ଫାଉଣ୍ଡେଡ୍ ବାଇ ଏତିକି। ବେସିକାଲି ଜୈନି ଜିମ୍ କୁ ନେଇକି ବେସିକାଲି ଫିଚରରେ ତମେ କ'ଣ ଲେଖିବ ନା, ଯେହେତୁ ଓଡ଼ିଶା ପାର୍ଟକୁ ନେଇକି କ୍ୱେଶ୍ଚିନ୍ ପଚାରିଛି, ତମକୁ କ'ଣ ଲେଖିବା ପାଇଁ ପଡ଼ିବ ନା, ଜୈନିଜିମ୍ ଇନ୍ ଓଡ଼ିଶା। ତେଣୁ ଜୈନିଜିମ୍ ଇନ୍ ଓଡ଼ିଶା ଯେତେବେଳେ ଲେଖୁଛ, ଏଇଠି ତମେ ଗୋଟେ ଡାଇଗ୍ରାମ କରିଦେବ ଯେ ଜୈନିଜିମ୍ର ଯେଉଁ ବେସିକ୍ ଫ୍ୟାକ୍ଟ ଗୁଡ଼ାକ ଡାଇଗ୍ରାମରେ ଜଷ୍ଟ ମେନସନ୍ କରିପାରିବ। ତାପରେ ତମେ ଲେଖିବ ଓଡ଼ିଶା ଆସ୍ପେକ୍ଟରେ ଏଠି ଲେଖିପାରିବ, ତ ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଏଇ ଆନ୍ସର୍ଟା ସେଣ୍ଟ୍ରାଲାଇଜେସନ୍ ଅଫ୍ ଜୈନିଜିମ୍ ୱାଜ୍ ମେନ୍ଲି ଏତିକି, ବାଲେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି। ତାପରେ ରିଲିଜନ୍ ଇଜ୍ ଫାଉଣ୍ଡେଡ୍ ବାଇ 24 ତୀର୍ଥଙ୍କର, ଏଇ ଯେଉଁ ଅଛି ଏଇଟା ଦେଖ ଓଡ଼ିଶା ରିଲେଟେଡ୍ ଅଛି କି ନାହିଁ। ମୁରୁଣ୍ଡ କିଂ ପାଟ୍ରୋନାଇଜ୍ଡ ଖାରବେଳଙ୍କ କଥା କାହିଁ, ଖାରବେଳଙ୍କ କଥା ମେନସନ୍ ହେଇନି, ଜଷ୍ଟ ଖାଲି ରକ୍ କଟ୍ କେଭ୍ ଅଫ୍ ଉଦୟଗିରି ଖଣ୍ଡଗିରି ଏୟାର୍ଲିଏଷ୍ଟ ଏକ୍ସାମ୍ପଲ୍ ଅଫ୍ ଜୈନ୍ ଇନ୍ ଓଡ଼ିଶା। ତ ତାଙ୍କୁ କିଏ ପ୍ରପାଗେଟ୍ କରୁଥିଲେ ଫାର୍ଷ୍ଟ, ପାଟ୍ରୋନାଇଜ୍ କିଏ କରୁଥିଲେ ସେଟାକୁ ମେନସନ୍ କରିବ, ତାପରେ ସବସିକ୍ୱେଣ୍ଟଲି ଏଗୁଡ଼ାକୁ ଡିସ୍କସ୍ କରିବ। ଓକେ, ତାପରେ ନେକ୍ସଟ ଭକ୍ତି ମୁଭମେଣ୍ଟ ଇନ୍ ଓଡ଼ିଶା ଇମର୍ଜ ଆଉଟ୍ ଆମଙ୍ଗ ଦ 18th ସେଞ୍ଚୁରୀ, ଏରାଉଣ୍ଡ ଦ 18th ସେଞ୍ଚୁରୀ। ଇଟ୍ ରେଫର୍ସ ଟୁ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଦାଟ୍ ଟୁକ୍ ପ୍ଲେସ୍ ଡ୍ୟୁରିଂ ମେଡିଭାଲ୍ ପିରିୟଡ୍। ତ ଇଣ୍ଟ୍ରୋଡକ୍ସନ୍ ଠିକ୍ଠାକ୍ ଅଛି। ତାପରେ ଫ୍ୟାକ୍ଟର୍ସ ଫର୍ ଭକ୍ତି ମୁଭମେଣ୍ଟ, ଏଠି ସବୁ ଜିନିଷ ଗୁଡ଼ାକୁ ଲେଖାହେଇଛି, କେଉଁ କେଉଁ ଭକ୍ତି ମୁଭମେଣ୍ଟ ଆକ୍ଚୁଆଲି କିଏ କିଏ ଇଏ କରିଛନ୍ତି, ତାପରେ ତାକୁ ଏଲାବୋରେଟ୍ କରାହେଇଛି। ଇନ୍ଫ୍ଲୁଏନ୍ସ ଅଫ୍ ଜଗନ୍ନାଥ କ୍ଲଲ୍ଟ, ଏମ୍ଫାସିସ୍ ଅନ୍ ପର୍ସନାଲ୍ ଡିଭୋସନ୍, ଭର୍ଣ୍ଣାକୁଲାର୍ ଲିଟରେଚର୍, ଅମେନ୍, ଚୈତନ୍ୟଙ୍କ ବିଷୟରେ କିଛି ଲେଖିନ, ଚୈତନ୍ୟଙ୍କ ବିଷୟରେ ମଷ୍ଟ ତମେ ଲେଖିବ, କ'ଣ ପାଇଁ ନା ଚୈତନ୍ୟ ବହୁତ ସାରା କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେଉଁଟାକି କୀର୍ତ୍ତନ, ଯେଉଁ କୀର୍ତ୍ତନ ଯେଉଁ ଆମେ କରୁଛେ ସେଇଟାକୁ ମେନସନ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଆଉ କୋଶ୍ଚିନ୍ ଲେଖିନି, 5 ନମ୍ବର କୋଶ୍ଚିନ୍ ଯେଉଁ ଅଛି, ସୋସିଆଲ କଲଚୁରାଲ ଚେଞ୍ଜେସ୍ ଇନ୍ ଓଡ଼ିଶା ଇନ୍ 19th ସେଞ୍ଚୁରୀ, ଏଇଟା ବେସିକାଲି ହିଷ୍ଟୋରିକାଲ ମାନେ ହିଷ୍ଟ୍ରିକୁ ବି ଏଠି ଲିଙ୍କ୍ କରିପାରିବ, ବେସିକାଲି ହିଷ୍ଟ୍ରି ବୁକ୍ରେ ତମେ ପାଇବ ଏଇ କୋଶ୍ଚିନ୍ ଆନ୍ସର। ତାର ଆନ୍ସର ଯଦି ଆମେ ଦେଖିବା 5 ନମ୍ବରର, ଚକୁଳିଆ ପଣ୍ଡା ବି ସେ ଲେଖିନି ବୋଧେ, ଚକୁଳିଆ ପଣ୍ଡା, ଏଇଟା ଚକୁଳିଆ ପଣ୍ଡାର ତମେ ଓଡ଼ିଶା ଇୟର୍ ବୁକ୍ ଯଦି ତମେ ଦେଖିବ ଏଇଟାକୁ ଇଜିଲି ପାଇଯିବ, ଚକୁଳିଆ ପଣ୍ଡା ମାନେ ସେମାନେ କେଉଁଠି ରହନ୍ତି, କେମିତି ବୁଲୁଥିଲେ, କ'ଣ ତାଙ୍କର କୁଆଡ଼େ କୁଆଡ଼େ ଯାଉଥିଲେ, ତାକୁ ପଏଣ୍ଟ ୱାଇଜ୍ କରିକି ଲେଖିବ। ଓକେ, ତାପରେ 5 ନମ୍ବର କୋଶ୍ଚିନ୍ ଯେଉଁ ଅଛି, ହାଇଲାଇଟ୍ ଦ ଫ୍ୟାକ୍ଟର ରେସ୍ପନ୍ସିବଲ୍ ଫର୍ ସୋସିଆଲ କଲଚୁରାଲ ଚେଞ୍ଜେସ୍ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ ଯେଉଁ ସୋସିଓ କଲଚୁରାଲ ଚେଞ୍ଜେସ୍ ହେଲା, ଯେମିତି ଫାର୍ଷ୍ଟ ଆସିଥିଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁ ଇମ୍ପାକ୍ଟ ପକାଇଥିଲେ, ଇଂଲିଶ ଏଜୁକେସନ୍ ପରେ କ'ଣ ଚେଞ୍ଜେସ୍ ହେଲା, ଜର୍ନାଲିଜିମ୍ରେ କ'ଣ ଚେଞ୍ଜେସ୍ ହେଲା, ମଡର୍ଣ୍ଣ ଲିଟରେଚର୍ରେ କେଉଁ କେଉଁ ଜିନିଷ ଗୁଡ଼ା ଲେଖା ହେଲା, ଏଇସବୁ ଜିନିଷ ଲେଖା ହେଇଛି। ବ୍ରାହ୍ମ ମୁଭମେଣ୍ଟ ଯେଉଁ ହେଇଥିଲା ତାର ଇନ୍ଫ୍ଲୁଏନ୍ସ କେମିତି ପଡ଼ିଲା, ତେଣୁ ଏଇଠି ସବୁ ପଏଣ୍ଟ ଗୁଡ଼ାରେ 3-4 ପଏଣ୍ଟ ଯଦି ଲେଖି ଦେଉଛ, 2-3 ପଏଣ୍ଟ ତାକୁ ଇଜିଲି ମେନସନ୍ କରିପାରିବ। ଓକେ, ତାପରେ ମୁଁ ଯେଉଁ ଦେଖାଉଥିଲି 6 ନମ୍ବର କୋଶ୍ଚିନ୍, ଏଇଭଳିଆ ଟେମ୍ପୁଲର ଷ୍ଟ୍ରକ୍ଚରଟା ତମେ କରିବା ପାଇଁ ଟ୍ରାଏ କରିବ ଆଉ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବ। ସୋ ଆଜି ତ ଏତିକି ଆମେ ଡିସ୍କସ୍ କରିବା, ନେକ୍ସଟ ଯେଉଁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତେ ନୋଟ୍ କରିବେ ଯେ ନେକ୍ସଟ ଟେକ୍ସଟ ଅଛି 28ରେ, ତ ମଡର୍ଣ୍ଣ ଇଣ୍ଡିଆର ଦୁଇ ଦିନ ଆମେ ରଖିଛେ, ମଡର୍ଣ୍ଣ ଇଣ୍ଡିଆ ଏଇ ଯେଉଁ ପାର୍ଟ ଫାର୍ଷ୍ଟ ଯେଉଁ ଅଛି, ସିଗ୍ନିଫିକାଣ୍ଟ ଇଭେଣ୍ଟ, ପର୍ସନାଲିଟି ଇସ୍ୟୁଜ୍, ପର୍ଟିକୁଲାରଲି ମିଡିଲ୍ ଅଫ 18th ସେଞ୍ଚୁରୀ ଟୁ ପ୍ରେଜେଣ୍ଟ। ତାପରେ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଇଣ୍ଡିଆ ଅଛି, ତ ଫ୍ରିଡମ୍ ଷ୍ଟ୍ରଗଲ୍, ଭେରିୟସ୍ ଷ୍ଟେଜେସ୍, ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁଟର ଅର୍ କଣ୍ଟ୍ରିବ୍ୟୁସନ୍ ଫ୍ରମ୍ ଡିଫରେଣ୍ଟ ପାର୍ଟସ୍ ଅଫ୍ ଦ କଣ୍ଟ୍ରି, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ କନସଲିଡେସନ୍ ଏଣ୍ଡ ରିଅର୍ଗାନାଇଜେସନ୍ ଇନ୍ ଦ କଣ୍ଟ୍ରି। ଏମିତି ହେଇକି 28 ଆଉ 29ରେ ଆମେ ତାକୁ ଡିସ୍କସ୍ କରିବା। ସୋ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍। ଯଦି ତୁମମାନଙ୍କୁ ଭଲ ଲାଗୁଛି ଏଇ ଭିଡ଼ିଓ ଆଉ ୟୁଟ୍ୟୁବରେ ଦେଖିବା ପାଇଁ ଚାହୁଁଛ ରେଗୁଲାରଲି, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ୱିଥ୍ ୟୋର୍ ଫ୍ରେଣ୍ଡ। ବାଏ ବାଏ।